ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ ବିଜ୍ଞାନ ସେକ୍ସନର କିଛି କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଆଲୋଚନା କରିବା। ତେବେ ପ୍ରଶ୍ନ ହେଉଛି, ଏବେ ସଜୀବମାନଙ୍କର ଲକ୍ଷଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହଁ? ଅପସନ୍ ହେଉଛି, ସଜୀବମାନେ ବଂଶ ବୃଦ୍ଧି କରନ୍ତି, ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ବଂଶ ବୃଦ୍ଧି କରନ୍ତି, ଶ୍ୱାସକ୍ରିୟା କରନ୍ତି। ତେବେ ଅପସନ୍ ଏ ହେଉଛି ସଜୀବମାନେ ବଂଶ ବୃଦ୍ଧି କରନ୍ତି, ଠିକ୍ ଅଛି। ସି ହେଉଛି ବଂଶ ବୃଦ୍ଧି କରନ୍ତି, ଠିକ୍ ଅଛି। ଶ୍ୱାସକ୍ରିୟା କରନ୍ତି, ଏ ବି ଠିକ୍ ଅଛି। କିନ୍ତୁ ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ଏଇଟା ଭୁଲ ଅଛି। ତେଣୁ ପ୍ରଶ୍ନ ଅନୁସାରେ କେଉଁଠି ହେବ ଆମର? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ, ଚାକୁଣ୍ଡା ପତ୍ର ବୁଜି ହେବା କେଉଁ ପ୍ରତିକ୍ରିୟାରୁ ଘଟେ? ତେବେ ଚାକୁଣ୍ଡା ପତ୍ର କେତେବେଳେ ବୁଜି ହେଇଯାଏ? ଅପସନ୍ ହେଉଛି ସୂର୍ଯ୍ୟ ଉଦୟ ହେଲେ, ଆଘାତ ପାଇଲେ, ଚନ୍ଦ୍ର ଉଦୟ ହେଲେ, ସୂର୍ଯ୍ୟ ଅସ୍ତ ହେଲେ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସୂର୍ଯ୍ୟ ଅସ୍ତ ହୋଇଗଲେ ଚାକୁଣ୍ଡା ପତ୍ର ଆପେ ଆପେ ବୁଜି ହେଇଯାଏ। ଏହାପରେ 30 ନମ୍ବର, ଚଢ଼େଇ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଅପସନ୍ ହେଉଛି ଉଦଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତେବେ ଆମକୁ ମନେ ରଖିବା ପାଇଁ ହେବ, ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟା ବେଳେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ତେଣୁ ଚଢ଼େଇ ମଧ୍ୟ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ଏହାପରେ 31 ନମ୍ବର, ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା ଦେଇଛି? ଲାଜକୁଳି ଲତା, କଇଁଛ, ତେଲୁଣି ପୋକ, ଚାକୁଣ୍ଡା ପତ୍ର। ତେବେ ଲାଜକୁଳି ଲତାକୁ ଯଦି ଆମେ ଛୁଇଁ ଦେବା, ସେ ବୁଜି ହେଇଯିବ। କଇଁଛକୁ ଯଦି ଆମେ ଛୁଇଁ ଦେବା, ତା ମୁଣ୍ଡ ଗୋଡ଼ ସବୁ ଭିତରକୁ ଭର୍ତ୍ତି କରିଦେବ। ତେଲୁଣି ପୋକକୁ ଯଦି ଆମେ ଛୁଇଁ ଦେବା, ସିଏ ବି ପୁରା ଗୋଳେଇ ହେଇଯିବ। କିନ୍ତୁ ଚାକୁଣ୍ଡା ପତ୍ରକୁ ଛୁଇଁଲେ କିଛି ରିଆକ୍ସନ୍ ହେବ ନାହିଁ। ସେ କେବଳ ରାତିରେ ହିଁ ତାର ପତ୍ର ଗୁଡ଼ା ବୁଜି ହେବ। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍ ହେଲା। ତେବେ 31 ନମ୍ବର ଅପସନ୍ ଡି ଠିକ୍ ଆନ୍ସର୍। ଏହାପରେ 32 ନମ୍ବର, କଦଳୀ ଗଛ ସଜୀବ ହେଲେ ଶୁଖିଲା ଲଙ୍କା କ'ଣ? ଅପସନ୍ ହେଉଛି ସଜୀବ, ନିର୍ଜୀବ, ନାଲି ରଙ୍ଗ, ଅଧିକ ରାଗ। ତେବେ କଦଳୀ ଗଛ ଯଦି ସଜୀବ, ତେବେ ଶୁଖିଲା ଲଙ୍କାଟା ନିର୍ଜୀବ ହେବ। ଅପସନ୍ ବି ହେବ ଠିକ୍ ଆନ୍ସର୍। ଏହାପରେ 33 ନମ୍ବର, କେଉଁ ପ୍ରାଣୀକୁ ଛୁଇଁ ଦେଲେ ବେକ ଭିତରକୁ ନେଇଯାଏ? ଅପସନ୍ ହେଉଛି ଗାଈ, ଗେଣ୍ଡା, କଇଁଛ, କୁମ୍ଭୀର। କାହାକୁ ଛୁଇଁ ଦେଲେ ବେକ ଭିତରକୁ ନେଇଯାଏ? ଏ ହେଉଛି ଅପସନ୍ ସି ହେଇଯିବ, କଇଁଛକୁ ଛୁଇଁ ଦେଲେ ସେ ତା ବେକ ଭିତରକୁ ନେଇଯାଏ। ଏହାପରେ 34, କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ, କାରଣ କ'ଣ? ଅପସନ୍ ହେଉଛି କଣ୍ଢେଇର ପାଟି ନାହିଁ, କଣ୍ଢେଇର ହାତ ନାହିଁ, ସେ ନିଜେ ଖାଇପାରେ ନାହିଁ, କଣ୍ଢେଇ ନିର୍ଜୀବ। ତେବେ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। କଣ୍ଢେଇ ହେଉଛି ନିର୍ଜୀବ, ତେଣୁ ସେ ଖାଏ ନାହିଁ। ଏହାପରେ 35 ନମ୍ବର, ଗୋଟିଏ ଛୋଟ ଚାରା ଗଛକୁ ମାଟିରେ ଲଗାଇ 10-12 ଦିନ ପରେ ଦେଖିଲେ ତାହା ପୂର୍ବ ଅପେକ୍ଷା ଉଚ୍ଚତାରେ ବୃଦ୍ଧି ପାଇଥିବ, କାରଣ କ'ଣ? ଅପସନ୍ ଗୁଡ଼ିକ ହେଉଛି ସେଥିରେ ଆଉ ଗୋଟିଏ ଚାରା ଯୋଡ଼ି ଦିଆଗଲା, ବି ହେଉଛି ମାଟିରୁ ଚାରା ଗଛ ଖାଦ୍ୟ ସଂଗ୍ରହ କରି ବଢ଼ିଲା, ସି ହେଉଛି ମନକୁ ମନ ଚାରା ଗଛଟି ବଡ଼ ହୋଇଗଲା, ଡି ହେଉଛି କୌଣସି ଉତ୍ତର ଠିକ୍ ନୁହଁ। ତେବେ 35 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, କାରଣ ମାଟିରୁ ଚାରା ଗଛ ଖାଦ୍ୟ ସଂଗ୍ରହ କରି ବଢ଼ିଲା। ଏହାପରେ 36 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଛୋଟରୁ ବଡ଼ ହୋଇପାରିବ? ଅପସନ୍ ଗୁଡ଼ିକ ହେଉଛି ବେଞ୍ଚ, ଡିଆସିଲି, କୁକୁର, କଲମ। ତେବେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, କାରଣ କୁକୁର ଛୋଟରୁ ବଡ଼ ହୋଇପାରିବ। 37 ନମ୍ବର, ଚାଲୁଥିବା ତେଲୁଣି ପୋକକୁ ଛୁଇଁ ଦେଲେ କ'ଣ ହେବ? ଅପସନ୍ ହେଉଛି ଅଧିକ ବେଗରେ ଦୌଡ଼ିବ, ଅଟକି ଯିବ, ଗୋଲ ହୋଇଯିବ, ଅଧିକ ଲମ୍ବା ହୋଇଯିବ। ତେବେ ଏହାର ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, କାରଣ ସେ ଗୋଲ ହେଇଯିବ। ତାପରେ 38 ନମ୍ବର, ସଜୀବମାନେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ହେଉଛି ପ୍ରତିକ୍ରିୟା, ଶ୍ୱାସକ୍ରିୟା, ପରିପାକ କ୍ରିୟା, ରେଚନ କ୍ରିୟା। ତେବେ ବାୟୁ ନେବା ଓ ଛାଡ଼ିବା ହେଉଛି ଶ୍ୱାସକ୍ରିୟା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 39 ନମ୍ବର, କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଉଛି ଆମ୍ବ, ପଣସ, ଗୁଆ, ଚାକୁଣ୍ଡା। ତେବେ ଚାକୁଣ୍ଡା ଗଛ, ଯିଏକି ସୂର୍ଯ୍ୟ ଅସ୍ତ ହେଲେ ତାର ପତ୍ର ବୁଜି ହେଇଯାଏ, ତାହାକୁ ଆମେ ପ୍ରତିକ୍ରିୟା ପ୍ରକାଶ କଲା ବୋଲି କହିବା। ତେବେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, କାରଣ ଆମ୍ବ, ପଣସ, ଗୁଆ ଏ ଗଛ ଗୁଡ଼ିକର ପ୍ରତିକ୍ରିୟା ପ୍ରକାଶ ଆମକୁ ଜଣାପଡ଼େ ନାହିଁ। 40 ନମ୍ବର, କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ? ଅପସନ୍ ଅଛି ଫୁଲ ଗଛ, ଗାଈ ଗୋରୁ, ସାଇକେଲ, ଶିକ୍ଷକ। ତେବେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, କାରଣ ଫୁଲ ଗଛ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। 41 ନମ୍ବର, ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଅପସନ୍ ହେଉଛି ପତ୍ର, ଫୁଲ, ମୂଳ, କାଣ୍ଡ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, କାରଣ ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। 42 ନମ୍ବର, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ଅପସନ୍ ହେଉଛି ରାତିରେ, ସବୁବେଳେ, ସକାଳେ, ଦିନରେ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସବୁବେଳେ। କାରଣ ଉଦ୍ଭିଦ ସବୁବେଳେ ଶ୍ୱାସକ୍ରିୟା କରିଥାଏ। ସେ କେବଳ ଦିନରେ ଖାଦ୍ୟ ତିଆରି କରିଥାଏ ଆଉ ରାତିରେ ଖାଦ୍ୟ ତିଆରି କରିନଥାଏ। କାରଣ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ସେ ସବୁବେଳେ ଶ୍ୱାସକ୍ରିୟା କରିଥାଏ। 43 ନମ୍ବର, ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରେ? ଅପସନ୍ ହେଉଛି ରାତିରେ, ଦିନରେ, ଅଧରାତିରେ, ସବୁବେଳେ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଦିନରେ। କାରଣ ଦିନରେ ସିଏ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ବି ଗ୍ରହଣ କରେ ଏବଂ ଖାଦ୍ୟ ତିଆରି ପାଇଁ ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରେ। ତେବେ ଦିନରେ ସେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଦୁଇଟି ଯାକ ବାଷ୍ପ ଗ୍ରହଣ କରେ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 44 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ଅପସନ୍ ହେଉଛି ତାଳ, ବେଲ, ଆମ୍ବ, ପିଜୁଳି। ତେବେ ବେଲର ପ୍ରଧାନ ମୂଳ ଅଛି, ପିଜୁଳିର ବି ଅଛି, ଆମ୍ବର ବି ମଧ୍ୟ ଅଛି, କିନ୍ତୁ ତାଳ ଗଛର ପ୍ରଧାନ ମୂଳ ନାହିଁ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 45 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ନୁହେଁ? ଅପସନ୍ ହେଉଛି ଲାଉ, ଜହ୍ନି, ଆମ୍ବ, କାକୁଡ଼ି। ଲାଉ ଲତା ଦୁର୍ବଳ କାଣ୍ଡ, ଜହ୍ନି ମଧ୍ୟ ଲତା ଦୁର୍ବଳ କାଣ୍ଡ, କାକୁଡ଼ି ମଧ୍ୟ ଦୁର୍ବଳ କାଣ୍ଡ, କିନ୍ତୁ ଆମ୍ବର ସବଳ କାଣ୍ଡ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏପରେ 46 ନମ୍ବର, ନିମ୍ନଲିଖିତ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହଁ? ସବଳ କାଣ୍ଡ କେଉଁଠି ନୁହଁ? ଅପସନ୍ ଅଛି କଖାରୁ, ଲଙ୍କା ଆମ୍ବ, ପିଜୁଳି, ଶାଳ। ଏ ଆମ୍ବ, ଶାଳ ଏବଂ ପିଜୁଳି ଏଗୁଡ଼ା ସବୁ ସବଳ କାଣ୍ଡ, କିନ୍ତୁ କଖାରୁ ହେଉଛି ଦୁର୍ବଳ କାଣ୍ଡ। ତେବେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 47 ନମ୍ବର, ଶାଖା ପ୍ରଶାଖା ନଥିବା ଗଛ କିଏ? ଅପସନ୍ ଗୁଡ଼ିକ ହେଉଛି ଖଜୁରୀ, ଲେମ୍ବୁ, ଲିମ୍ବ, ଆମ୍ବ। ତେବେ ଲେମ୍ବୁ, ଆମ୍ବ ଏବଂ ଲିମ୍ବ ଏମାନଙ୍କର ଶାଖା ପ୍ରଶାଖା ରହିଛି, କିନ୍ତୁ ଖଜୁରୀ ଗଛର ଶାଖା ପ୍ରଶାଖା ନାହିଁ। ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 48 ନମ୍ବର, କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? ତେବେ ଗୋଟିଏ ରଙ୍ଗରେ ହିଁ ମିଳୁଥିବା ଫୁଲ କିଏ? ଅପସନ୍ ଅଛି ମନ୍ଦାର, ଗୋଲାପ, ଟଗର, କନିଅର। ମନ୍ଦାରର ବହୁତ ଭେରାଇଟି ଅଛି, ଗୋଲାପର ମଧ୍ୟ ବହୁତ ଭେରାଇଟି ଅଛି, କନିଅରର ମଧ୍ୟ ଅଲଗା ଅଲଗା ରଙ୍ଗ ଅଛି, କିନ୍ତୁ ଟଗରର ରଙ୍ଗ କେବଳ ଧଳା। ତେଣୁ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତାପରେ 49, କେଉଁଟି ଲତା ନୁହେଁ? ଅପସନ୍ ହେଉଛି ଶିମ୍ବ, ପାନ, ପୋଟଳ, ପୋଦିନା। ତେବେ ଶିମ୍ବ ଇଏ ଲତା ଅଟେ, ପାନ ଗଛ ପାନ ମଧ୍ୟ ଲତା ଅଟେ, ପୋଟଳ ବି ଲତା, କିନ୍ତୁ ପୋଦିନାଟା ଛୋଟ ଛୋଟ ଗଛ ହେଇଥାଏ, ଇଏ ଲତା ନୁହଁ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ପୋଦିନା ଲତା ନୁହଁ। 50 ନମ୍ବର, ଟଗର ଫୁଲର ରଙ୍ଗ କିପରି? ଅପସନ୍ ହେଉଛି ଲାଲ, ଧଳା, ଗୋଲାପି, ନେଳି। ତେବେ ଟଗର ଫୁଲ ଅପସନ୍ ବି, ଧଳା ରଙ୍ଗ। ଏହାପରେ 51 ନମ୍ବର, ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ? ଅପସନ୍ ହେଉଛି ଗୋଟିଏ, ଦୁଇଟି, ତିନୋଟି, ଅସଂଖ୍ୟ। ଏହାର ସଠିକ୍ ଆନ୍ସର୍ ହେବ ନଡ଼ିଆ କେବଳ ଗୋଟେ ହିଁ, ସେଇ ନଡ଼ିଆଟା ହିଁ ଗୋଟେ ମଞ୍ଜି। ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ନଡ଼ିଆରେ ଗୋଟିଏ ହିଁ ମଞ୍ଜି ଥାଏ। 52 ନମ୍ବର, କେଉଁ ଗଛକୁ ଗୁଳ୍ମ କୁହାଯାଏ? ଅପସନ୍ ହେଉଛି ବଡ଼ ଗଛ, ଛୋଟ ଗଛ, ଲତା, କୌଣସିଟି ନୁହେଁ। ତେବେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ଏ ହେଉଛି ଛୋଟ ଛୋଟ ଗଛ ଗୁଡ଼ିକୁ ଗୁଳ୍ମ କୁହାଯାଏ। 53 ନମ୍ବର, ବରଗଛ କେତେ ବର୍ଷ ବଞ୍ଚେ? ଅପସନ୍ ହେଉଛି 10 ବର୍ଷ, ବି ହେଉଛି 5ରୁ 50 ବର୍ଷ, ସି ହେଉଛି 100 ବର୍ଷ, ଡି ହେଉଛି ଅନେକ। ତେବେ ବରଗଛ ବହୁତ ଦିନ ବଞ୍ଚେ, ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ଅନେକ ବର୍ଷ ବଞ୍ଚେ। 54 ନମ୍ବର, ଶୁଆ କିଭଳି ଖାଏ? ଅପସନ୍ ଗୁଡ଼ିକ ହେଉଛି କାଟି କାଟି, ଚାଟି ଚାଟି, ଖୁଣ୍ଟି ଖୁଣ୍ଟି, ଖୁମ୍ପି ଖୁମ୍ପି। ତେବେ ଏହାର ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ଶୁଆ କାଟି କାଟି ଖାଏ, ଟିକି ଟିକି କରି କାଟି କାଟିକି ଖାଏ। 55 ନମ୍ବର, ନିମ୍ନଲିଖିତ କେଉଁ ଫୁଲ ବର୍ଷା ଋତୁରେ ଫୁଟେ? ଅପସନ୍ ଗୁଡ଼ିକ ହେଉଛି ପଳାଶ, ଅଶୋକ, ଗୋଲାପ, ତରାଟ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଏ ତରାଟ ଫୁଲଟି ବର୍ଷା ଋତୁରେ ଫୁଟେ। ଏପରେ 56 ନମ୍ବର, ନିମ୍ନଲିଖିତ କେଉଁ ଗଛର ଆୟୁଷ 1 ବର୍ଷରୁ କମ୍? 1 ବର୍ଷରୁ କମ୍ ଅପସନ୍ ହେଉଛି ଆଳୁ, ବାଇଗଣ, ହରଡ଼, ମହୁଲ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଆଳୁ, ଯିଏକି କେତେ ମାସ ମଧ୍ୟରେ ହେଇଯାଇଥାଏ। ବାଇଗଣ ଗଛକୁ ଯଦି ରଖାଯିବ, ତେବେ ସେ ବର୍ଷେରୁ ଅଧିକ ବଞ୍ଚିବ। ହରଡ଼ ଗଛ ମଧ୍ୟ ବହୁତ ଦିନ ବଞ୍ଚେ, ମହୁଲ ଗଛ ମଧ୍ୟ ବହୁତ ଦିନ ବଞ୍ଚେ। ତେବେ ଅପସନ୍ ଏ ଆଳୁ ହେଇଯିବ ଠିକ୍ ଆନ୍ସର୍, ଯିଏକି 1 ବର୍ଷରୁ କମ୍ ଦିନ ତା'ର ହେଉଛି ଆୟୁଷ। ଅପସନ୍ ଏ ଠିକ୍ ଆନ୍ସର୍। 57 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଆମ୍ବ, ପିଜୁଳି, ବେଲ, ତାଳ। ତେବେ ଏହାର ସଠିକ୍ ଆନ୍ସର୍ ହେବ ତାଳ। ତାଳ ଗଛର ପ୍ରଧାନ ମୂଳ ନାହିଁ। ଆମ୍ବ, ବେଲ, ପିଜୁଳିର ପ୍ରଧାନ ମୂଳ ରହିଛି, କିନ୍ତୁ ତାଳର ପ୍ରଧାନ ମୂଳ, ତାଳ, ଖଜୁରୀ ଏଗୁଡ଼ାର ପ୍ରଧାନ ମୂଳ ନାହିଁ। ଏପରି 58 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ଗୁଚ୍ଛ ମୂଳ ଅଛି? ଅପସନ୍ ଗୁଡ଼ିକ ହେଉଛି ଚାକୁଣ୍ଡା, ନଡ଼ିଆ, ଶାଳ, ଶିଶୁ। ଗୁଚ୍ଛ ମୂଳ କେଉଁଗୁଡ଼ାର ଅଛି ନା ନଡ଼ିଆ, ଖଜୁରୀ, ତାଳ ଏଗୁଡ଼ାର ଗୁଚ୍ଛ ମୂଳ। ଚାକୁଣ୍ଡା, ଶାଳ, ଶିଶୁ ଏଗୁଡ଼ାକର ହେଉଛି ପ୍ରଧାନ ମୂଳ ରହିଛି। ଅପସନ୍ ବି ହେଇଯିବ ତେବେ ଠିକ୍ ଆନ୍ସର୍, ନଡ଼ିଆର ଗୁଚ୍ଛ ମୂଳ ରହିଛି। ଏହାପରେ 59 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହଁ? ପତ୍ର କ'ଣ କରେ ନାହିଁ? ଅପସନ୍ ହେଉଛି ଶ୍ୱାସକ୍ରିୟା କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଖାଦ୍ୟ ସଂଗ୍ରହ କରିବା, ଖାଦ୍ୟ ପ୍ରସ୍ତୁତ କରିବା। ଅପସନ୍ ଏ ହେଉଛି ଶ୍ୱାସକ୍ରିୟା କରିବା ପତ୍ର କାମ କରେ, ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ କରେ, ଖାଦ୍ୟ ସଂଗ୍ରହ କରେ। ଏଇ ଖାଦ୍ୟ ସଂଗ୍ରହ କରିବା କାମଟି ହେଉଛି ଚେରର, କାରଣ ଚେର ଜଳ ଏବଂ ଖଣିଜ ଲବଣ ସଂଗ୍ରହ କରିକି ପତ୍ରକୁ ପଠାଏ, ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ଅପସନ୍ ଡି ମଧ୍ୟ ପତ୍ରର କାମ। ତେବେ ଅପସନ୍ ସି ହେଉଛି ଖାଦ୍ୟ ସଂଗ୍ରହ କରିବା କାମଟି ପତ୍ର କରେ ନାହିଁ, ଏହା ଚେରର କାମ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତାପରେ 60 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ଗୁଚ୍ଛ ମୂଳ ରହିଛି? ଅପସନ୍ ହେଉଛି ନଡ଼ିଆ, ଶାଳ, ତେନ୍ତୁଳି, ଚାକୁଣ୍ଡା। ତେବେ ନଡ଼ିଆର ଗୁଚ୍ଛ ମୂଳ ରହିଛି ଆଉ ଶାଳ, ତେନ୍ତୁଳି, ଚାକୁଣ୍ଡା ମାନଙ୍କର ପ୍ରଧାନ ମୂଳ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍।